ଖତ ଖାଉଛି ସରକାରଙ୍କ ଯୋଜନା ଅଞ୍ଚଳବାସୀଙ୍କ କାମରେ ଲାଗୁନି ପ୍ରାଣୀ ଚିକିତ୍ସା କେନ୍ଦ୍ର ଜଙ୍ଗଲ ହୋଇ ପଡ଼ି ରହିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବଡ଼ଖରିଡ଼ା ପ୍ରାଣୀ ଚିକିତ୍ସା କେନ୍ଦ୍ର ଗେଟ୍ରେ ପଡ଼ିଛି ତାଲା କୋଠରୀ ଭିତରେ ଅଳିଆ ଆବର୍ଜନା ଫୁଲ ଅନାବନା ଗଛ ସହ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ପ୍ରାଣୀ ଚିକିତ୍ସା କେନ୍ଦ୍ର ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ବଡ଼ କୋଠା ଚିକିତ୍ସା କେନ୍ଦ୍ର ଲାଗି କର୍ମଚାରୀ ମଧ୍ୟ ନିଯୁକ୍ତି ଦିଆଯାଇଛି କିନ୍ତୁ ଚିକିତ୍ସା କେନ୍ଦ୍ରରେ ବର୍ଷ ତମାମ କର୍ମଚାରୀଙ୍କ ଦେଖା ମିଳୁନି ଫଳରେ ଏଠାରେ ପ୍ରାଣୀଙ୍କ ସଠିକ ଚିକିତ୍ସା ମିଳିପାରୁନି ଅଞ୍ଚଳବାସୀ ନିଜ ଗୃହପାଳିତ ପଶୁଙ୍କୁ ଚିକିତ୍ସା କେନ୍ଦ୍ର ନେଇ ଆସୁଛନ୍ତି ହେଲେ କୌଣସି ଚିକିତ୍ସା କରିନପାରି ହଇରାଣ ହରକତ ହେଉଥିବା ଅଭିଯୋଗ କରିଛନ୍ତି ଆମର ଏଠି ବହୁତ ଦିନ ହେଲା ପ୍ରାଣୀ ଚିକିତ୍ସା କେନ୍ଦ୍ର ଗୋଟେ ଅଛି କିନ୍ତୁ ତାର ବ୍ୟବସ୍ଥା ଦେଖିପାରୁଥିବେ ତାର ସରାଉଣ୍ଡିଂ କେଉଁ ଭଳିଆ ଅଛି ଗୋଟେ ଗାଈ ଗୋରୁକୁ ଇଞ୍ଜେକ୍ସନ୍ ଦେବା ପାଇଁ ଏଠିକି ତାର ବ୍ୟବସ୍ଥା ନାହିଁ କି କୌଣସି ମାନେ ଯିଏ ଅଛନ୍ତି ଚିକିତ୍ସକ ସିଏ ଯାଉଛନ୍ତି ଗାଁକୁ ଆମେ ସେଇଟା ଦେଖିପାରୁଛୁ କିନ୍ତୁ ଏ ଯେଉଁ କେନ୍ଦ୍ରଟା ଅଛି ତା'ର ଯେଉଁ ଭଳିଆ ବ୍ୟବସ୍ଥା ରହିବା ଦରକାର ସେଇଟାକୁ ଟିକିଏ ଗୁରୁତ୍ୱ ଦେଇ ଯଦି ତା ଉପରେ ବିହିତ ପଦକ୍ଷେପ ନିଆଯିବ ତାହେଲେ ଲୋକମାନେ ସୁବିଧା ପାଇବେ ପ୍ରାଣୀ ଚିକିତ୍ସା ଆଜ୍ଞା ଭୂତ କୋଠି ଭଳିଆ ରହିଛି ଏଇଠି କୌଣସି କିଛି ସୁବିଧା ନାହିଁ ଡକ୍ଟର ଆସୁନାହାନ୍ତି ବି ମଧ୍ୟ ଆସିକି ରାସ୍ତାରେ ଆମର କୌଣସି ଯଦି କୁକୁଡ଼ା ନହେଲେ ଗାଈ ଏ ଯଦି ଅସୁବିଧା ହେଲା ଛେଳି କହିଲେ ଆମେ ସେ ରାସ୍ତାରେ ଜଗିକି ତାଙ୍କୁ ଦୁଇ ଧରିକି ନେଇ ଦେଖୁ ସରକାର ପାଖରେ ଗଲେ ଡକ୍ଟର ଏଇଠି ରୁହନ୍ତୁ ରହିଲେ ଆମର ଯେତେବେଳେ ଯେଉଁଟା ଅସୁବିଧା ହେଲା ସେଇଟା ଆମର ସୁବିଧା ହେବ ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ରଟିରେ ସମସ୍ତ ସୁବିଧା ସୁଯୋଗ ଥାଇ ମଧ୍ୟ କାହିଁକି କାର୍ଯ୍ୟକ୍ଷମ ହେଉନାହିଁ ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି ପ୍ରାଣୀ ଚିକିତ୍ସା କେନ୍ଦ୍ରଟିକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ ଅନ୍ୟପଟେ ପ୍ରାଣୀ ଚିକିତ୍ସା କେନ୍ଦ୍ରଟି କେଉଁ କାରଣରୁ କାର୍ଯ୍ୟକ୍ଷମ ହୋଇପାରୁନାହିଁ ତାହାର ତଦନ୍ତ କରାଯାଇ କିଭଳି କାର୍ଯ୍ୟକ୍ଷମ ହୋଇପାରିବ ସେ ନେଇ ଉଚିତ ପଦକ୍ଷେପ ନିଆଯିବ କହିଛନ୍ତି ପୁରୁଷୋତ୍ତମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବଡ଼ ପାଣି ଯେଉଁ ଚିକିତ୍ସାଳୟ ଅଛି ଅଲରେଡ଼ି ଆମେ ତା'ର ପଞ୍ଚମ ସରପଞ୍ଚ ଆମ ପିଓଙ୍କୁ କହିଛୁ ସିଏ ତା'ର ଯେଉଁ ସଭାରେ କାଲି ଷ୍ଟାର୍ଟ କରିଦେବେ ଡକ୍ଟର ପଞ୍ଚମ ଆମେ ବିଭିନ୍ନ କଥାବାର୍ତ୍ତା କରିବି ତାଙ୍କ ଏଲ୍ ଆଇ ଅଛନ୍ତି ସେମାନେ ସେଠି ଆଟକୁ ଆଟେଣ୍ଡ କରିବେ ନା ଆକ୍ଚୁଆଲି ଆମର ଏଲ୍ ଆଇ ନାହାନ୍ତି ତେଣୁ ସେମାନେ କନ୍ସର୍ଣ୍ଣ ଆଉ ଅନ୍ୟକୁ ଏଲ୍ ଆଇ ଦେଲେ ସେ ତାକୁ ସେମାନେ ସେଠି ରହିବେ ସରକାର ଲକ୍ଷାଧିକ ଟଙ୍କାରେ ନିର୍ମାଣ କରିଥିବା କୋଠା କୌଣସି କାମରେ ନ ଆସି ଭୂତ କୋଠି ପାଲଟିଥିବା ବେଳେ ସରକାର ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ରଟି କାର୍ଯ୍ୟକ୍ଷମ କରିବାରେ କେବେ ସଫଳ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା ଗଞ୍ଜାମ କବିସୂର୍ଯ୍ୟ ନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।